ପଞ୍ଚପାଲି କଲେଜ ନୂଆଡିହି ପଥପ୍ରାନ୍ତ ନାଟକ କାର୍ଯ୍ୟକ୍ରମ। ରାଜ୍ୟ ସରକାର କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ସହାୟତାରେ ନୂଆଡିହି ସ୍ଥିତ ପଞ୍ଚପାଲି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନୂଆଡିହିଠାରେ ଆଜି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସହାୟତାରେ ସାମାଜିକ ସଚେତନତା ଧର୍ମୀ ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷ ଶ୍ରୀ ତପନ କୁମାର ବେହେରା ସଭାପତିତ୍ୱ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଏବିଇଓ ଶ୍ରୀଯୁକ୍ତ ଉମାକାନ୍ତ ସାହୁ, ସମ୍ମାନିତ ଅତିଥି ସିଆର୍ସିସି ଶ୍ରୀଯୁକ୍ତ ଗଡ଼ନାୟକ ଉପସ୍ଥିତ ରହିଥିଲେ। ଓଡ଼ିଆ ଅଧ୍ୟାପକ ହୃଷିକେଶ ଭୋଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ନିର୍ଦ୍ଦେଶନାରେ କଲେଜର ଛାତ୍ରଛାତ୍ରୀମାନେ ନୂଆଡିହି, ଭାଲୁଚବା ଏବଂ ଫୁଲଝରି ଗ୍ରାମ ପରିକ୍ରମା କରି ପଥପ୍ରାନ୍ତ ନାଟକ ଝିଅ ବଞ୍ଚନ୍ତୁ ଦେଶ ବଞ୍ଚନ୍ତୁ, ନିଶା ନିବାରଣ, କନ୍ୟା ଭ୍ରୂଣ ହତ୍ୟା ବିରୋଧ, ବାଲ୍ୟବିବାହ ବିରୋଧ ଭଳି ସାମାଜିକ ସଚେତନତା ଧର୍ମୀ ନାଟକ ପରିବେଷଣ କରିଥିଲେ। ପଞ୍ଚପାଲି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନୂଆଡିହିର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଡେଜିନା ସାହୁ, ବର୍ଷା ବନ୍ଦିତା ଗଡ଼ନାୟକ, ଡିଲେଶ୍ୱର ପୋଳ, ସଞ୍ଜୟ କୁମାର ଦେହୁରୀ, ଓମ୍ପ୍ରକାଶ ପ୍ରଧାନ, ଦୁଷ୍ମନ୍ତ ସାହୁ, ସୁଧାଂଶୁ ନାୟକ, ଉଗ୍ରସେନ ବେହେରା, ବେଣୁଧର କାଲୋ, କ୍ଷିତୀଶ ଦେହୁରୀ, ଦିଲୀପ ନାୟକ, ପର୍ଥଲମି ଆଇନ ତଥା ବିଦ୍ୟାଳୟର ଅନ୍ୟାନ୍ୟ କର୍ମଚାରୀ ସହଯୋଗ କରିଥିଲେ।